ଗତକାଲିଠୁ ବୌଦ୍ଧ ଜିଲ୍ଲାରେ ବୟସ୍କ ଲୋକମାନଙ୍କ ପାଇଁ BCG ଟିକାକରଣ ଆମେ ଆରମ୍ଭ କରିବାକୁ ଯାଉଛୁ। ଜିଲ୍ଲା ସ୍ତରରେ ଆମେ ପ୍ରଥମ ଥର ପାଇଁ ଟାଉନ୍ ହଲ୍ଠାରେ ଏଇ BCG ଟିକାକରଣ ଉନ୍ମୋଚନ କରିବୁ ଏବଂ କେଉଁମାନେ ଏଇ BCG ଟିକା ନେଇପାରିବେ ଏଇଟା ମଧ୍ୟ ସମସ୍ତେ ଜାଣି ରଖିବା ଉଚିତ। 18 ବର୍ଷରୁ ଉର୍ଦ୍ଧ ଗୋଟେ ନିର୍ଦ୍ଧାରିତ ବର୍ଗ ଲୋକମାନଙ୍କୁ ଏଇ ଟିକାକରଣ କରାଯିବ। 18 ବର୍ଷ ନିହାତି ହୋଇଥିବା ଦରକାର। ତା ସହିତ ଯେଉଁ ବ୍ୟକ୍ତି ଗତ 5 ବର୍ଷ ଭିତରେ ଯଦି TB ରୋଗରେ ସଂକ୍ରମିତ ହୋଇଥିବ ଏବଂ ଔଷଧ ଖାଇ ଭଲ ହୋଇଥିବ ସେ ସେଥିପାଇଁ ଇଲିଜିବୁଲ୍ ହୋଇପାରିବ। ଗତ 3 ବର୍ଷ ଭିତରେ ଯେଉଁ ବ୍ୟକ୍ତି ଗୋଟେ TB ରୋଗୀର କ୍ଲୋଜ୍ କଣ୍ଟାକ୍ଟରେ ଯଦି ଆସୁଥିବ ତାହେଲେ ସେ ମଧ୍ୟ ଇଲିଜିବୁଲ୍ ହୋଇପାରିବ। 60 ବର୍ଷରୁ ଉର୍ଦ୍ଧ ସମସ୍ତ ବ୍ୟକ୍ତି ସେ ଏଇ ଟିକା ନେବା ପାଇଁ ଇଲିଜିବୁଲ୍ ହୋଇପାରିବ। ମଧୁମେହ ରୋଗୀ ମଧ୍ୟ ଏ ଟିକା ନେଇପାରିବେ ଏବଂ ଯେଉଁମାନେ ଧୂମପାନ କରୁଥିବେ କିମ୍ବା ପୂର୍ବରୁ କରୁଥିଲେ ବର୍ତ୍ତମାନ କରୁନାହାନ୍ତି ସେ ମଧ୍ୟ ଇଲିଜିବୁଲ୍ ହୋଇପାରିବ। ଆଉ ବଡ଼ି ମାସ୍ ଇଣ୍ଡେକ୍ସ less than 18 ଯାହାର ଥିବ ସେମାନେ ମଧ୍ୟ ଏଇ ଟିକା ନେଇପାରିବେ। କେଉଁମାନେ ନେବେ ନେଇପାରିବେ ନାହିଁ ଏ କଥା ମଧ୍ୟ ସମସ୍ତେ ଜାଣି ରଖିବା ଉଚିତ ଯେ 18 ବର୍ଷରୁ କମ୍ ବ୍ୟକ୍ତି ନେଇପାରିବେ ନାହିଁ ଏଡଲ୍ BCG ଭ୍ୟାକ୍ସିନେସନ୍। ଗର୍ଭବତୀ ମା ଆଉ ସ୍ତନ୍ୟପାନ କରାଉଥିବା ମା ଏମାନେ ନେଇପାରିବେ ନାହିଁ। ଯେଉଁମାନେ ଶଯ୍ୟାଶାୟୀ ଥିବେ ସେମାନେ ମଧ୍ୟ ନେଇପାରିବେ ନାହିଁ କିମ୍ବା HIV ଇମ୍ୟୁନୋସପ୍ରେସନ୍ ଭଳିଆ ଡିଜିଜ୍ରେ ଯେଉଁମାନେ ସଂକ୍ରମିତ ହୋଇଥିବେ ତାହେଲେ ସେମାନେ ମଧ୍ୟ ଏଇ ଟିକା ନେଇପାରିବେ ନାହିଁ। ଏବଂ ଗତ 3 ମାସ ଭିତରେ ଯିଏ ଯେଉଁ ରକ୍ତ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ନେଇଥିବ ସେ ମଧ୍ୟ ଏଇ ଟିକା ନେଇପାରିବେ ନାହିଁ। ଏବଂ ଯେଉଁମାନେ ବର୍ତ୍ତମାନ ଯକ୍ଷ୍ମା ରୋଗ ଚିକିତ୍ସିତ ହେଉଥିବେ ଟ୍ରିଟମେଣ୍ଟ କମ୍ପ୍ଲିଟ୍ ହେବାର ମାସେ ପରେ ଯାଇକି ସେ ଇଲିଜିବୁଲ୍ ହୋଇପାରିବ। ତେଣୁ ସମସ୍ତଙ୍କୁ ବ୍ୟକ୍ତିବିଶେଷ ସମସ୍ତ ସଂଗଠନ ସମସ୍ତ ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି ଯେ TB ରୋଗକୁ କେମିତି ଆମେ ଦେଶରୁ ଦୂରୀକରଣ କରିବା ସେ ଭିତରେ ସମସ୍ତେ ସଚେତନ ହେବା ଦରକାର ଏବଂ TB କେମିତି ବ୍ୟାପୁଛି ସେଇଟା ମଧ୍ୟ ଜାଣି ରଖିବା ଉଚିତ ଯେ ଏଇଟା ଗୋଟେ ସଂକ୍ରାମକ ରୋଗ ବାୟୁବାହିତ ରୋଗ କାଶ ଛିଙ୍କ ଦ୍ୱାରା ବ୍ୟାପୁଛି। ଏବଂ ଭାରତରେ ଯେହେତୁ ସାରା ପୃଥିବୀରେ ଯେତିକି ରୋଗୀ ଅଛନ୍ତି ଭାରତରେ 27% ଆମେ ଯେହେତୁ TB ରୋଗୀ କଣ୍ଟ୍ରିବ୍ୟୁଟ୍ କରୁଛି ଭାରତ ତେଣୁକରି ଏଇଟା ବହୁତ ମାନେ ଇମ୍ପୋର୍ଟାଣ୍ଟ କଥା। ତେଣୁ 2030 ସୁଦ୍ଧା କେମିତି TB ରୋଗକୁ ଭାରତରୁ ଆମେ ଦୂରୀକରଣ କରିବା ସେ ଦିଗରେ ସମସ୍ତଙ୍କର ଚେଷ୍ଟା ଏବଂ ସମସ୍ତଙ୍କ ସହଯୋଗରେ ହିଁ ଆମେ TB ରୋଗକୁ ଆମେ ଭାରତରୁ ଦୂରୀକରଣ କରିବା ବୋଲି ମୁଁ ଆଶା କରୁଛି ଏବଂ ସମସ୍ତଙ୍କ ସହଯୋଗ ମୁଁ କାମନା କରୁଛି।